ଗଞ୍ଜାମ ଜିଲ୍ଲା ଛତ୍ରପୁର ଭାଗିନିପେଟାରେ ଥିବା ମାନେ ସମୁଦ୍ରକୂଳର ପାଖାପାଖି 5 କିଲୋମିଟର ଭିତରେ ସେ ଲୋକମାନେ ରହୁଛନ୍ତି। ଆଉ ସେମାନେ ଜାଣିଥିବେ ଯେତେବେଳେ ବାତ୍ୟା ବନ୍ୟା ହେଉଛି ସେମାନଙ୍କର ଅବସ୍ଥାଟା କ'ଣ ହେଉଥିବ। ଆମେ ଏତେ ଦୂରରେ ଥାଇକି ଏତିକି ହୀନସ୍ଥା ହେଉଛନ୍ତି, ଆଉ ଯଦି ସେମାନେ ସମୁଦ୍ରର 5 କିଲୋମିଟର ଭିତରେ ରହୁଛନ୍ତି ତାଙ୍କୁ କିଏ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ, ତାହେଲେ ତାଙ୍କ ଘରଦ୍ୱାର ବି ଭାଙ୍ଗି ଯାଉଥିବ। ଏତେ ଲାଗି ଭାଗିନିପେଟାରେ ବିଶ୍ୱ ବ୍ୟାଙ୍କ ତରଫରୁ ODRPର ଘର ଦେବା ପାଇଁ ସେମାନେ ଧାର୍ଯ୍ୟ କଲେ, କାହିଁରେ ମାତ୍ର ଘର ବି ଆରମ୍ଭ ହୋଇଗଲା। ଦେଖନ୍ତୁ ଘର ଆରମ୍ଭ ଏବେ ହୋଇଯାଇଛି। ଏବେ ଘର ବି ସରିଯାଇଛି, ଦେଖନ୍ତୁ ଘର ସରିଗଲା ପରେ ସେଠି ଗଛ ବି ମାଡ଼ି ଯାଇଛି। ଦେଖନ୍ତୁ ଏଇଟା ଦେଖିଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଲୋକମାନଙ୍କ ପାଖରେ ଘର ପହଞ୍ଚିନି। ଆଜ୍ଞା, ମୁଁ ଗୋଟେ କଥା କହିବାର ଅଛି, ମାତ୍ର ସେଇଠି ଯେଉଁ ଠିକାଦାର କାମଟା କରୁଥିଲେ ସେ ଠିକାଦାରଙ୍କୁ ଯଦି ଫୁଲ୍ ବିଲ୍ ନ ହେଇଥିବ ସିଏ କ'ଣ ଘର ଅଧା ଛାଡ଼ିକି ଯାଇପାରିବେ? କିଏ କିଏ ଘର ଅଧା ଛାଡ଼ିକି କ'ଣ ଘର ଯାଇକି ତାହିଁରେ ଦେଖନ୍ତୁ ତାଜା ଫାଜା ଏମିତି ବଙ୍କେଇ ପଡ଼ିକି ମାନେ ଭାଙ୍ଗିଗଲେଣି। ସେ ଭିତରେ ନୋକ ରହୁନାହାନ୍ତି ବୋଇଲେ ଗଛ ମାଡ଼ିଗଲାଣି, ଭୂତ କୋଠରୀ ସାଙ୍ଗେ ସମାନ ହେଇଗଲାଣି। ହେଲେ ମୁଁ ବୁଝିପାରୁନି, ଯେଉଁ ଠିକାଦାର ଏତେ ଟଙ୍କା ଖର୍ଚ୍ଚ କରିକି ଘର ବନେଇଛି ସିଏ କ'ଣ ବିଲ୍ ପାସ୍ ନ କରିକି ଧୀର ପଡ଼ିକି ବସିଥିବ? ସିଏ ବିଲ୍ ପାଇଯାଇଛି ଆଉ ସେଠୁ ରଫୁ ଚକର। ମୁଁ ଆହୁରି ଗୋଟେ କଥା ବୁଝିପାରୁନି, ଯଦି ଲୋକମାନଙ୍କ ପାଇଁ ହେଇଥିଲା ଆଉ ଲୋକମାନେ ହ୍ୟାଣ୍ଡ ଓଭର ପାଇନାହାନ୍ତି ଆଉ ଲୋକମାନେ କହୁଛନ୍ତି ସେ ଘରର କାମ ସରିନି, ଠିକାଦାରଙ୍କୁ ପଇସା ଦେଲା କିଏ? ବିଲ୍ରେ ସାଇନ୍ କଲା କିଏ? ଆହୁରି ଗୋଟେ କଥା, ଯେତେବେଳେ ଘର ସେଇଠି ନିର୍ମାଣ ହେଉଥିଲା ସେଇଠି ସର୍ଭେ କରିଥିବା ପାଇଁ ବି ଅଫିସର ମାନେ ଥିବେ, ମଝିରେ ମଝିରେ ଆକା ଆସି ଦେଖି ଦେଇକି ଯାଉଥିବେ କେତିକି କାମ ହେଇଛି କେତିକି ହେଇନି। ତାହେଲେ କାମ ଫୁଲ୍ ହେଇନି ବୋଇଲେ ଲୋକମାନଙ୍କୁ ହ୍ୟାଣ୍ଡ ଓଭର ହେଇନି ବୋଇଲେ ଫାଇନାଲ ବିଲ୍ ତ ହେଇପାରୁନଥିବ। ହେଲେ ଏଇଠି ଫାଇନାଲ ବିଲ୍ ଦେଲେ କେମିତି? ସେ ଠିକାଦାର ଚମ୍ପଟ ମାରିଲା କେମିତି? ହଁ, ଭଲ ପାଲା କରିଛନ୍ତି। ଆଉ ଆପଣମାନେ ବି ଜାଣିଛନ୍ତି ଗୋଟେ ଛୋଟିଆ ଘରଟେ କଲେ ହେଲେ କେତେ ଖର୍ଚ୍ଚ ହେଉଛି, ଏଠି ଲମ୍ବା ଧାଡ଼ିରେ 80-90 ଘର ବନାହେଇଛି ଆଉ ସବୁଯାକ ଆକା ଏମିତି ହେଇକି ସମାନେ ପଡ଼ିଛି। ଏକାନ ଦେଖନ୍ତୁ କିସ ଅବସ୍ଥା ହେଇଛି, ଲୋକମାନେ କି ଅବସ୍ଥାରେ ରହୁଛନ୍ତି। ତାହିଁରେ ମାତ୍ର କୋଠା ଘର ଅଧା କରି ପକେଇକି ତାଙ୍କୁ ହ୍ୟାଣ୍ଡ ଓଭର ବି କରୁନାହାନ୍ତି। ଘର ମିଳିଥିଲା, ବର୍ତ୍ତମାନ ସେଇଟା ଭୂତ ପଲଟିଗଲାଣି, କିଛି କାମ ପତ୍ର ଯାହା ହେଇଛି ଟିକେ ନିକେ ହେଇଛି, ବର୍ତ୍ତମାନ ସେ ରହିବା ଅବସ୍ଥା ନାହିଁ, ଘାସ ପତ୍ର ହେଇ ସବୁ ଖରାପ ହେଇଗଲାଣି, ମାନେ ସେ ଘର ରହିବା ବି ଅଯୋଗ୍ୟ। କିନ୍ତୁ ଆମେ ସେତେ ଭଲ ସୁବିଧା କରିକି ଆମେ ଯେତେ ଶୀଘ୍ର ଦେଲେ ସେତେ ଭଲ ହେଇଥାନ୍ତା। ଜଲ୍ଦି ଜଲ୍ଦି କ'ଣ ସାରିବେ? ସେ ଜଲ୍ଦି ଜଲ୍ଦି ରଫୁ ଚକର ହେଇଯାଇଛନ୍ତି, ଘରର ପଇସା ଯେତେବେଳେ ତାଙ୍କୁ ମିଳିଯାଇଛି ମାତ୍ର ସେ ରହିବେ କାହିଁ? ସବୁମାନେ ପଇସା ତ ମିଳିଗଲା, ତମେ ରୁହ ଆକା ନ ରୁହଲେ ତାଙ୍କର କିସ ଯାଇଛି? ଭଗବାନ, ଏ ବିଚରା ଲୋକମାନଙ୍କର ପଇସା ଦେଇକି ବି ଆଙ୍କୁ ଘର ଦେଉନାହାନ୍ତି, କେଡ଼େ କଥା ହେଲା ବା। ମାନିବାକୁ ପଡ଼ିବ ଯିଏ ସାଇନ୍ କରିଛନ୍ତି, ଆଉ ମାନିବାକୁ ପଡ଼ିବ ସେ ଠିକାଦାର, ଠିକାଦାରର କ'ଣ ଅଛି? ସେ ତ ପଇସା ପାଇଁ କାମ କରୁଥିବ, ପଇସା ମିଳିଗଲେ ସେ ପଳେଇଲା। ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। 7 ବର୍ଷ ହେଲାଣି ଘର ଠିକ୍ କରିକିନା ଦିଆହେଇଛି, ସେ ଘରକୁ ଆମେ ଯାଇପାରୁନୁ, ସେ ଘର ଭିତରେ ସାପ ଜନ୍ତୁ ସବୁ ରହୁଛନ୍ତି, ଆଉ ଆମେ ଯାଇକି କେମିତି ଆମେ ରହିବୁ କେମିତି କରିବୁ? ଆଉ ସରକାର ଯାହାକୁ ଘର ତିଆରି କରିବା ପାଇଁ ଦେଇଥିଲେ ଆଉ ସେ ଘର ତିଆରି କରିକି ଦେଇପାରିଲାନି, ଆଉ ସେ ଘର ସେମିତି ଅଛି ଆଉ। ଆଉ ସେଠି କିଏ ନାହାନ୍ତି? ପୁରା ବଣ ଜଙ୍ଗଲ ହେଇଛି ଆଉ ତା ଭିତରେ ରହିବେନି, ଆଉ କିଏ ରହିବ? ସେଇମାନେ ହିଁ ରହିବା ପାଇଁ ବୋଧେ ସେମାନେ କରିଛନ୍ତି, ମଣିଷମାନଙ୍କ ପାଇଁ କରିଥିଲେ ମାତ୍ର ମଣିଷମାନଙ୍କୁ ହ୍ୟାଣ୍ଡ ଓଭର କରିକି ଯାଇଥାନ୍ତେ। ସେମାନେ ଯେମିତି ପକେଇଛନ୍ତି ନା, ଦେଖିଲେ ବଡ଼ ରାଗ ଲାଗୁଛି ମୋତେ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। କହିବାର କଥା ହେଲା ଯେ ODRP ଘର ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ ପ୍ରମୋଟିଭ ଦେଇଥିଲେ, ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇଥିଲା, ତା ପାଇଁ ସ୍ୱତନ୍ତ୍ର ଜେଇ ମାନେ ଥିଲେ, ଘନ ଘାଇ ବାରମ୍ବାର ଓସ୍ଡୁମାର ଟିମ୍ ଆସି ବୁଲିକି ଯାଉଥିଲେ, ଫରେନ୍ ଟିମ୍ ଆସୁଥିଲେ। ଏହା ସତ୍ତ୍ୱେ କେମିତି ରହିଲା ସେ 70ଟି ଘର, କାହା ଦୃଷ୍ଟିରେ ପଡ଼ିଲାନି, କାହିଁକି ହେଲା ନାହିଁ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋତେ ଲାଗୁଛି ଯେମିତି କାଗଜପତ୍ରରେ ଦେଖିବେ ଆଗକୁ ଯେତେବେଳେ ସର୍ଭେ ହେବ କହିବେ କି ପଇସା କେଉଁଠୁ କ'ଣ ହୋଇଛି କିଛି ହିସାବ ମିଳିନି, ଟିକେ ଟାଇମ୍ ଦିଅନ୍ତୁ ଆମେ ତଦନ୍ତ କରୁଛୁ ବୋଇଲେ ସିଧା କଥା ହେଉଛି ଭୂତ ଖାଇଯାଇଛି ପଇସା।
ଆର ସେ ଯେଉଁ ଘରଟା କରୁଛନ୍ତି ସେଟା ଭୂତ ପାଇଁ କରୁଥିବେ, ବୁଝିପାରୁଛନ୍ତି? ମୋତେ ଲାଗୁଛି କି ଆପଣମାନେ ନିଜେ ନିଜେ ଯାଇକି ସେଟା ତୟାରି କରିକି ନିଜେ ରହିଯାଆନ୍ତୁ, ଏବେ ଏମାନେ ଆଉ କରିକି ଦେବେନି ମୋତେ ଲାଗୁଛି। ଏଇଟା ମାନେ ମୋ ପର୍ସନାଲ କଥା ଥିଲା, ମୁଁ କହିଦେଲି। ହେଲେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ଆପଣଙ୍କର ସେଇ ମାନିଆ ଡାଇଲଗ ମାନେ ତଦନ୍ତ କରିକି ଯେମିତି ହଉ ସେ ବିଚରା ସମୁଦ୍ରକୂଳିଆ ଲୋକମାନଙ୍କୁ ତାଙ୍କୁ ଟିକେ ତାଙ୍କ ଘର ହ୍ୟାଣ୍ଡଓଭର କରିଦିଅନ୍ତୁ। କାହିଁକିନା ଯେମିତି ପୁନେଇ ପର୍ବ ଆସିବାକୁ ଆମର ପୁରା କ୍ୟାଲେଣ୍ଡରରେ ଭୁଲେନି, ସେମିତି ଆମ ଦେଶକୁ ଏ ବାତ୍ୟା ବନ୍ୟା ଜମା ଆସିବାକୁ ପାସରନ୍ତୁନି। ଯେମିତି ହେଲେ ବର୍ଷକୁ ଥରେ ଦୁଇଥର ଆକା ଆସିବା କଥା ଆସିବେ। ଆମେମାନେ ସିନା ଏମିତିଆ ଜାଗାରେ ରହୁଛୁ ଯେ ବଞ୍ଚିଯାଉଛୁ, ଆଉ ସେମାନେ ସମୁଦ୍ର କୂଳରେ ରହୁଛନ୍ତି, ପାଣି ପୁରା ଚଢ଼ିଯିବ ଯେ ସେମାନେ ବାଲି ଚରି ହେଇଯିବେ। ଦୟାପୂର୍ବକ ତଦନ୍ତ କରିକି ଯେମିତି ସେ ଗରିବ ଲୋକମାନଙ୍କୁ ସେମାନଙ୍କ ଘର ମିଳିଯିବ ସେଇ ହିସାବରେ ଟିକେ କଲେ ଆମେ ଚିର ଋଣୀ ହେଇ ଆପଣମାନଙ୍କ ପାଖରେ ରହିବୁ।